ମୌଳିକ ସମସ୍ୟାରୁ ବଞ୍ଚିତ ଗ୍ରାମବାସୀ, ନା ଅଛି ଭଲ ପାଣି, ନା ଯିବା ପାଇଁ ରାସ୍ତା, ପାଣି ସୁବିଧା ପାଇଁ ସରକାରଙ୍କୁ ଗୁହାରି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସୁନ୍ଦରପୁର ଗ୍ରାମ ପଞ୍ଚାୟତ ହରିଜନ ସାହିର। ଆମକୁ କିଛି ଦରକାର ନାହିଁ, ଖାଲି ପାଣି ଦରକାର ବୋଲି ନିବେଦନ କରୁଛନ୍ତି ଗ୍ରାମବାସୀ। ଗାଁରେ ଦୁଇଟି ନଳକୂପ ଥିଲେ ମଧ୍ୟ ଗୋଟିଏ ଅଚଳ, ଆଉ ଗୋଟିଏ ଚାଲୁଥିଲେ ମଧ୍ୟ ପିଇବା ଉପଯୋଗୀ ପାଣି ଆସୁନାହିଁ। ଗାଁରେ ଗୋଟିଏ କୂଅ ଥିବାରୁ ପିଇବାଠୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ସମସ୍ତେ ସେ କୂଅ ଉପରେ ନିର୍ଭରଶୀଳ। ହେଲେ କୂଅର ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଅତି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି କୂଅ, ଯାହାଦ୍ୱାରା ସେଠାକୁ ଛୋଟ ପିଲାମାନଙ୍କୁ ପଠାଉନାହାନ୍ତି ପରିବାର ଲୋକେ। ଏଇ ତ ସବୁବେଳେ ତ ପାଣି ଯେତେ ସରପଞ୍ଚ ଆସୁଛନ୍ତି ସମସ୍ତଙ୍କୁ ଆମେ ଅଭିଯୋଗ ଜଣାଉଛୁ, ଆଉ ସାରା ଆମର କିଛି ଦରକାର ନାହିଁ, ଆମକୁ ଟିକେ ଖାଲି ପାଣି ଯୋଗାଇ ଦିଅ, ଆମ ପିଲା କୁଟୁମ୍ବ କେମିତିକା ବଞ୍ଚିବେ। ସମସ୍ତେ ହଁ ହଁ କରୁଛନ୍ତି, ଆମେ ଭୋଟ୍ ପରେ କରିଦେବୁ, ଭୋଟ୍ ପରେ କରିଦେବୁ, କେହି ଶୁଣିବାର ନାହିଁ। ଭୋଟ୍ ପାଇଗଲା ପରେ ସେମାନେ ତାଙ୍କ ଘରେ ସେ ରହିଲେ, କିନ୍ତୁ ଆମେ ପାଣି ପାଇଁକା ବହୁତ ସମସ୍ୟା ଆମ ପାଇଁ ହେଉଛି। ଦରଖାସ୍ତ କରିଛୁ, ଟାଙ୍ଗୀରେ କରିଛୁ, ଖୋର୍ଦ୍ଧାରେ ବି କରିଛୁ, ଆଉ ସରପଞ୍ଚକୁ ଦେଇଛୁ, ୱାର୍ଡ଼ ମେମ୍ବରକୁ ଜଣାଇଛୁ, କେହି ଆମର କିଛି ଶୁଣିବାର ନାହିଁ। ଏଇ କୂଅଟି ତ ଭାଙ୍ଗି ଯାଇଛି, କୂଅରୁ ପାଖେଇକି ଟିକେ ଠିଆ ହେଇକିରି ଆଉ ଜୀବନ ମୂର୍ଚ୍ଛା ହେଇକିରି ଆମେ ପାଣି ଟିକେ ନେଇକି ଖାଉଛୁ, ଆଉ କ'ଣ କରୁ, ପିଲାମାନଙ୍କୁ ଛାଡ଼ି ପାରୁନୁ ପାଣି ପାଇଁ। ପାଣି ପାଇଁ ଯେତେ ଯାହାକୁ ବି ଯାହା ବି କହିଲେ ଲେଖିକି ଦେଲେ ବି ସେ ଶୁଣୁନାହାନ୍ତି। ବି ଗାଁରେ କିଛିଟା କାମ ହେଉଛି କି ହଁ ସରକାର କ'ଣ ଆସି ସେ ବି ଶୁଣାଉନାହାନ୍ତି, କି ଆସିଲେ ବି ସୁଦ୍ଧା ତାଙ୍କେ ମାନେ ନିଜେ ନିଜ ଗୁପ୍ତ ଭାବରେ ରଖୁଛନ୍ତି, ଆମେ ବି ଜାଣିପାରୁନୁ। ହରିଜନ ସାହି ଗାଁରେ 30 ପରିବାରରେ ଲୋକେ ବସବାସ କରନ୍ତି। ଗାଁ ଭିତରକୁ ଯିବାକୁ ରାସ୍ତାଟିଏ ମଧ୍ୟ ନାହିଁ। କୂଅ ମରାମତି, ନଳକୂପ ପୁନରୁଦ୍ଧାର, ସପ୍ଲାଇ ପାଣି, ଗାଁକୁ ରାସ୍ତା, ଶ୍ମଶାନ ଆଦି ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ ଗ୍ରାମବାସୀ ବାରମ୍ବାର ସରପଞ୍ଚ ଓ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ଘଟଣା ସମ୍ପର୍କରେ ଟାଙ୍ଗୀ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଏଇ ସାହିର କୂଅଟି ବର୍ତ୍ତମାନ ପୋତି ହେଇକି ଯାତା ଅବସ୍ଥାରେ ପଡ଼ିଛି, ତା ରିପ୍ୟାରିଂ କିଛି କରାଯାଉନି। ରାସ୍ତାରେ କଂକ୍ରିଟ୍, ଅର୍ଦ୍ଧେକ ରାସ୍ତା କଂକ୍ରିଟ୍ ହେଇନି। କୂଅଟିର ଅବସ୍ଥା ଖୁବ ଆଶଙ୍କାଜନକ ଅବସ୍ଥାରେ ଅଛି, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଦୁର୍ଘଟଣା ଘଟିଯାଇପାରେ। ପାଣି ସମସ୍ୟା ଆଜ୍ଞା, 2 ଟିୱେଲ୍ ଅଛି, ଗୋଟାଏ ଟିୱେଲ୍ରେ ପାଣି ବାହାରୁଛି, କିନ୍ତୁ ସେ ପାଣି ପିଇବା ଯୋଗ୍ୟ ନୁହଁ, ଆପଣ ଦେଖିପାରନ୍ତି। ଦ୍ୱିତୀୟ ନଳକୂପଟି ସେ ଅଚଳ ଅବସ୍ଥାରେ ଦୀର୍ଘ 3 ହେଲା ପଡ଼ିଛି। ସେଠି ରାସ୍ତା ନାହିଁ କି ସେଠି ପାଣି ପିଇବା ପାଇଁ ବ୍ୟବସ୍ଥା ଭଲ ନାହିଁ। ମୁଁ କଥା ହେଇଛି ବିଡିଓଙ୍କ ସାଙ୍ଗରେ, ବିଡିଓ ନିଜେ ସେ ଜାଗାକୁ ଯିବେ ଏବଂ ତୁରନ୍ତ ଯାହା ରହିଛି ଲୋକଙ୍କର ସମସ୍ୟା ସେଠି ବୁଝିବେ ଏବଂ ସେହି ଅନୁସାରେ କାର୍ଯ୍ୟ ପଦକ୍ଷେପ ନେବେ। ଟାଙ୍ଗୀ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କାହିଁକି ଗରିବ ହରିଜନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଗ୍ରାମବାସୀ କେବେ ତାଙ୍କ ମୌଳିକ ସୁବିଧା ପାଇବେ ତାକୁ ଦେଖିବା ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।